ଜଗନ୍ନାଥ ଭକ୍ତବୃନ୍ଦ, ମୁଁ ଆଜି ଆପଣମାନଙ୍କୁ ଶ୍ରୀମଦ୍ ଭାଗବତମ୍ର ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟ କଥା ବର୍ଣ୍ଣନା କରିବି। ତୃତୀୟ ଅଧ୍ୟାୟଟି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ଅବତାରଙ୍କ ଉତ୍ସ। ତୃତୀୟ ଅଧ୍ୟାୟରେ ଶ୍ରୀଳ ସୂତ ଗୋସ୍ୱାମୀ ଶୌନକ ଆଦି ଋଷିଗଣମାନଙ୍କୁ ଭଗବାନଙ୍କର ସମସ୍ତ ଅବତାର କଥା ବର୍ଣ୍ଣନା କରିଛନ୍ତି। ସୃଷ୍ଟିର ପ୍ରାରମ୍ଭରେ ଭଗବାନ ପୁରୁଷ ଅବତାର ବିରାଟ ସ୍ୱରୂପ ଧାରଣା କଲେ ଏବଂ ପ୍ରାକୃତ ସୃଷ୍ଟିର ସମସ୍ତ ମୂଳ ତତ୍ତ୍ୱକୁ ପ୍ରକଟ କଲେ। ଏହିପରି ଭାବରେ ସର୍ବପ୍ରଥମେ ପ୍ରାକୃତ ସୃଷ୍ଟିର ଷୋଡ଼ଶ ସିଦ୍ଧାନ୍ତ ସୃଷ୍ଟି ହେଲା ଏବଂ ଏହାର ଉଦ୍ଦେଶ୍ୟ ଅଟେ ପ୍ରାକୃତ ଜଗତର ନିର୍ମାଣ। ବିଶ୍ୱପ୍ଳାବିତ ବିଶୀର୍ଣ୍ଣ ଜଳରାଶି ଉପରେ ଯୋଗନିଦ୍ରାରେ ଶୟନ କରିଥିବା ସମୟରେ ଯାହାଙ୍କର ନାଭିପଦ୍ମରେ ଏହା ପ୍ରକାଶିତ ହେଲା, ସେହି ପଦ୍ମରୁ ବିଶ୍ୱସ୍ରଷ୍ଟା ଶିଳ୍ପୀ କୁଳର ଗୁରୁ ବ୍ରହ୍ମା ପ୍ରକଟ ହେଲେ। କହି ରଖୁଛି, ଭଗବାନଙ୍କର ନାଭିକମଳରୁ ଭଗବାନ ବ୍ରହ୍ମାଙ୍କର ଆବିର୍ଭାବ। ଏପରି ଧାରଣା କରାଯାଉଛି କି ସମସ୍ତ ଗ୍ରହମଣ୍ଡଳ ପୁରୁଷଙ୍କର ବିରାଟ ଶରୀରରେ ଅବସ୍ଥିତ, କିନ୍ତୁ ତାଙ୍କ ସୃଷ୍ଟ ଭୌତିକ ତତ୍ତ୍ୱ ସହିତ ତାଙ୍କର କୌଣସି ସମ୍ବନ୍ଧ ନଥାଏ। ତାଙ୍କର ଶରୀର ଆଧ୍ୟାତ୍ମିକ ସତ୍ତାରେ ନିତ୍ୟ ମହିମାନ୍ୱିତ ହୋଇ ରହିଥାଏ। ସହସ୍ର ପାଦ, ଜଙ୍ଘ, ବାହୁ ଏବଂ ମୁଖ ସମନ୍ୱିତ ଅତି ଅସାଧାରଣ ପୁରୁଷ ରୂପକୁ ଭକ୍ତମାନେ ଦିବ୍ୟ ନେତ୍ରରେ ଦର୍ଶନ କରନ୍ତି। ସେ ଶରୀରରେ ହଜାର ହଜାର ଶିର, କର୍ଣ୍ଣ, ଚକ୍ଷୁ ଏବଂ ନାସିକା ଅଛି। ସେଗୁଡ଼ିକ ହଜାର ହଜାର ଶିରଭୂଷା ଏବଂ କୁଣ୍ଡଳରେ ଭୂଷିତ ହୋଇଛନ୍ତି ଏବଂ ଅନେକ ମାଳା ଧାରଣ କରିଛନ୍ତି। ଏହି ରୂପ ବିଶ୍ୱରେ ପ୍ରକଟିତ ହେଉଥିବା ଅସଂଖ୍ୟ ଅବତାରଙ୍କ ଉତ୍ସ ଏବଂ ଅବିନାଶୀ ବୀଜ ଅଟନ୍ତି। ଏହି ରୂପରୁ ଅଂଶରୁ ଏବଂ ଅଂଶର ଅଂଶରୁ ଦେବତା, ମନୁଷ୍ୟ ତଥା ଅନ୍ୟ ବିଭିନ୍ନ ଜୀବ ଉତ୍ପନ୍ନ ହୁଅନ୍ତି। ସୃଷ୍ଟିର ପ୍ରାରମ୍ଭରେ ସର୍ବପ୍ରଥମେ ବ୍ରହ୍ମାଙ୍କର ପୁତ୍ର 4 କୁମାର ଥିଲେ। ଏମାନେ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରି ଅଦ୍ୱୈତ ବ୍ରହ୍ମଙ୍କର ପ୍ରାପ୍ତି ନିମିତ୍ତ କଠୋର ତପସ୍ୟା କଲେ। ଭଗବାନଙ୍କର ପ୍ରଥମ ଅବତାର ସନକ, ସନାତନ, ସନକାଦି ଏବଂ ସନତ କୁମାର, ଏହି ଚତୁର୍କୁମାର ରୂପରେ ଭଗବାନଙ୍କର ପ୍ରଥମ ଅବତାର ହେଇଥିଲା। ସମସ୍ତ ଯଜ୍ଞର ପରମଭୋକ୍ତା ଶୁକର ଅବତାର ଗ୍ରହଣ କଲେ। ଏହା ଦ୍ୱିତୀୟ ଅବତାର ଭଗବାନଙ୍କର ଅଟେ ଏବଂ ଏହି ପୃଥିବୀ ମଙ୍ଗଳ ନିମିତ୍ତ ସେ ଏ ପୃଥିବୀକୁ ବ୍ରହ୍ମାଣ୍ଡର ନିମ୍ନତର ସ୍ତରରୁ ଉପରକୁ ଉଠାଇଥିଲେ। ଭଗବାନଙ୍କର ଦ୍ୱିତୀୟ ଅବତାର ହେଉଛି ଶୁକର ଅବତାର ବା ବରାହ ଅବତାର। ଏହି ଅବତାରରେ ଭଗବାନ ଦୈତ୍ୟ ହିରଣ୍ୟକକୁ ବଧ କରିଥିଲେ ଏବଂ ପୃଥିବୀକୁ ରସାତଳଗାମୀ ହେଉଥିବା ବେଳେ ଉଦ୍ଧାର କରିଥିଲେ। ଭଗବାନଙ୍କର ତୃତୀୟ ଅବତାର ହେଉଛି ଶ୍ରୀ ନାରଦ ରୂପରେ। ସେ ଦେବତାମାନଙ୍କ ମଧ୍ୟରେ ଜଣେ ମହାନ ଭକ୍ତ ଅଟନ୍ତି ଏବଂ ଋଷି ମଧ୍ୟ ଅଟନ୍ତି। ସେ ଯେଉଁ ବୈଦିକ ବର୍ଣ୍ଣନାର ସଂକଳନ କରିଥିଲେ, ତାହା ପ୍ରେମମୟୀ ସେବା ସହିତ ସମ୍ବନ୍ଧିତ ଅଟେ ଏବଂ ନିଷ୍କାମ କର୍ମର ପ୍ରେରଣା ପ୍ରଦାନ ଅଟେ। ଭଗବାନଙ୍କ ଚତୁର୍ଥ ଅବତାର ଧର୍ମରାଜ ପତ୍ନୀଙ୍କଠାରୁ ଯମଜ ପୁତ୍ର ନରନାରାୟଣ ରୂପରେ ପ୍ରକଟ ହୋଇଥିଲେ। ସେମାନେ ଇନ୍ଦ୍ରିୟ ସଂଯମର ଆଦର୍ଶ ପ୍ରସ୍ତୁତ କରିବା ନିମିତ୍ତ ଘୋର ତପଶ୍ଚରଣ କରିଥିଲେ। ଭଗବାନ ନରନାରାୟଣ ଆଜି ମଧ୍ୟ ବଦ୍ରିନାଥ ଧାମରେ ପୂଜା ପାଉଛନ୍ତି। ଭଗବାନଙ୍କର ପଞ୍ଚମ ଅବତାର ହେଉଛନ୍ତି ଶ୍ରୀ କପିଳ। ଏ ଅବତାର ସିଦ୍ଧମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଆସୁରୀ ନାମକ ଏକ ବ୍ରାହ୍ମଣଙ୍କୁ ସେ ତତ୍ତ୍ୱଜ୍ଞାନ ଏବଂ ସାଂଖ୍ୟ ଜ୍ଞାନ ସମ୍ବନ୍ଧରେ ଜ୍ଞାନ ପ୍ରଦାନ କଲେ, କାରଣ କାଳକ୍ରମେ ତାହା ଲୁପ୍ତ ହୋଇଯାଇଥିଲା। ଭଗବାନ କପିଳ ମଧ୍ୟ ତାଙ୍କ ମାତା ଦେବହୂତିଙ୍କୁ ସାଂଖ୍ୟ ଯୋଗର ବିସ୍ତୃତ ବର୍ଣ୍ଣନା କରିଥିଲେ। ଭଗବାନ କପିଳ କର୍ଦ୍ଦମ ମୁନି ଏବଂ ଦେବହୂତିଙ୍କ ପୁତ୍ର ରୂପେ ଆବିର୍ଭୂତ ହୋଇଥିଲେ। ଭଗବାନଙ୍କର ଷଷ୍ଠ ଅବତାର ହେଲେ ଅତ୍ରି ଋଷିଙ୍କ ପୁତ୍ର। ଭଗବାନ ଏହି ଅବତାରରେ ଦତ୍ତାତ୍ରେୟ ରୂପରେ ଅବତାର ଗ୍ରହଣ କରିଥିଲେ। ସେ ଅନୁସୂୟାଙ୍କ ପ୍ରାର୍ଥନା ଅନୁଯାୟୀ ତାଙ୍କ ଗର୍ଭରୁ ଆବିର୍ଭୂତ ହୋଇଥିଲେ। ସେ ଅର୍ଲୋକ, ପ୍ରହ୍ଲାଦ, ଯଦୁ, ହେହୟ ଆଦିଙ୍କୁ ଦିବ୍ୟ ଜ୍ଞାନର ଉପଦେଶ ଦେଇଥିଲେ। ଭଗବାନଙ୍କର ସପ୍ତମ ଅବତାର ପ୍ରଜାପତି ରୁଚି ଏବଂ ତାଙ୍କ ସ୍ତ୍ରୀ ଆକୃତିଙ୍କ ଗର୍ଭରୁ ଭଗବାନଙ୍କର ଯଜ୍ଞ ଅବତାର ପ୍ରକଟିତ ହେଲେ। ସେ ସ୍ୱୟଂଭୂ ମନୁଙ୍କ ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ଶାସନ କଲେ
ଏବଂ ତାଙ୍କ ପୁତ୍ର ଯମ ଆଦି ଦେବତାଗଣ ତାଙ୍କୁ ଏ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଭଗବାନଙ୍କର ଅଷ୍ଟମ ଅବତାର ହେଉଛନ୍ତି ରାଜା ଋଷଭଦେବ। ସେ ରାଜା ନାଭି ଏବଂ ତାଙ୍କର ଶ୍ରୀ ମେରୁଦେବୀଙ୍କ ପୁତ୍ର ଅଟନ୍ତି। ଏ ଅବତାରରେ ଭଗବାନ ପୂର୍ଣ୍ଣତା ପ୍ରାପ୍ତିର ମାର୍ଗ ପ୍ରଦର୍ଶନ କରିଥିଲେ। ଯେଉଁମାନେ ପୂର୍ଣ୍ଣ ରୂପ ଆତ୍ମସଂଯମ କରିଛନ୍ତି ଏବଂ ଯେଉଁମାନେ ସମସ୍ତଙ୍କର ନମସ୍ୟ ଅଟନ୍ତି, ସେମାନେ ପଥ ଅନୁସରଣ କରନ୍ତି। ଭଗବାନ ଋଷଭଦେବ ଏବେ ଜୈନ ଧର୍ମର ଗୁରୁ ଅଟନ୍ତି। ଭଗବାନ ଋଷଭଦେବଙ୍କ ପାଖରୁ ଜୈନ ଧର୍ମ ଆରମ୍ଭ ହୋଇଛି। ଭଗବାନଙ୍କର ନବମ ଅବତାର ହେଉଛି ପୃଥୁ ଅବତାର। ଋଷିମାନଙ୍କ ପ୍ରାର୍ଥନା ଅନୁଯାୟୀ ଭଗବାନଙ୍କର ନବମ ଅବତାର ରାଜା ପୃଥୁ ରୂପରେ ଆସିଥିଲେ। ସେ ପୃଥିବୀକୁ ଦହନ କରି ଅନେକ ଦ୍ରବ୍ୟ ଉତ୍ପନ୍ନ କରିଥିଲେ। ଏଥିପାଇଁ ପୃଥିବୀ ଅତ୍ୟନ୍ତ ମନୋରମ ଓ ଆକର୍ଷଣୀୟ ହୋଇ ଉଠିଥିଲା। ଭଗବାନ ପୃଥୁଙ୍କ ପାଇଁ ଏ ଧରିତ୍ରୀର ନାମ ପୃଥିବୀ ହୋଇଥିଲା। ଭଗବାନଙ୍କର ଦଶମ ଅବତାର ମୀନ ଅବତାର। ଚାକ୍ଷୁଷମାନଙ୍କର ରାଜତ୍ୱ ପରେ ଯେତେବେଳେ ମହାପ୍ରଳୟ ହେଲା, ସେତେବେଳେ ପୃଥିବୀ ଅତଳ ଜଳରେ ଡୁବି ଯାଇଥିଲା। ଭଗବାନ ମତ୍ସ୍ୟାବତାର ଧାରଣ କଲେ ଏବଂ ବୈବସ୍ୱତମାନଙ୍କୁ ଏକ ନୌକାରେ ଆରୋହଣ କରାଇ ରକ୍ଷା କରିଥିଲେ। ଭଗବାନଙ୍କର 11ତମ ଅବତାର ଏକାଦଶ ଅବତାର କଚ୍ଛପ ରୂପ ଧାରଣ କରିଥିଲେ ଏବଂ ସେ ନିଜ ପୃଷ୍ଠକୁ ମନ୍ଦରାଚଳ ପର୍ବତର ଆଧାରଶିଳା କରିଥିଲେ। ମନ୍ଦରାଚଳ ପର୍ବତକୁ ସୁର ଓ ଅସୁରଗଣ ସମୁଦ୍ର ମନ୍ଥନ ନିମିତ୍ତ ମନ୍ଥନ ଦଣ୍ଡ ରୂପେ ବ୍ୟବହାର କରିଥିଲେ। ଭଗବାନଙ୍କର ଦ୍ୱାଦଶ ଅବତାରରେ ଧନ୍ୱନ୍ତରୀ ଅବତାର। ଭଗବାନ ଏହି ଅବତାରରେ ଯଜ୍ଞକୁଣ୍ଡରୁ ଅମୃତ କଳସ ଧାରଣ କରି ଆବିର୍ଭୂତ ହୋଇଥିଲେ। ଭଗବାନଙ୍କର ତ୍ରୟୋଦଶ ଅବତାର ମୋହିନୀ ରୂପରେ ହୋଇଥିଲା। ଏହି ଅବତାରରେ ସେ ଅତ୍ୟନ୍ତ ଆକର୍ଷଣୀୟ ସୁନ୍ଦରୀ ନାରୀ ମୋହିନୀ ରୂପ ଧାରଣ କରି ନାସ୍ତିକମାନଙ୍କର ମନକୁ ମୋହିତ କଲେ ଏବଂ ଦେବତାମାନଙ୍କୁ ଅମୃତ ପାନ କରିବାକୁ ଦେଇଥିଲେ। ଭଗବାନ ଚତୁର୍ଦ୍ଦଶ ଅବତାରରେ ନୃସିଂହ ରୂପରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ସେ ଏକ ଚଢ଼େଇ ବେତକୁ ଚିରିଦେବା ଭଳି ସେ ନାସ୍ତିକ ହିରଣ୍ୟକଶିପୁର ସୁଦୃଢ଼ ଶରୀରକୁ ନିଜ ତୀକ୍ଷ୍ଣ ନଖ ଦ୍ୱାରା ବିଦୀର୍ଣ୍ଣ କରିଥିଲେ। ଭଗବାନଙ୍କର ଏହି ଅବତାର ଭକ୍ତ ପ୍ରହ୍ଲାଦ ନିମିତ୍ତ ହୋଇଥିଲା। ପ୍ରହ୍ଲାଦକୁ ହିରଣ୍ୟକଶ୍ୟପ ଅତ୍ୟନ୍ତ ଅତ୍ୟାଚାର କରିବାରୁ ଭଗବାନ ଏହି ନରସିଂହ ଅବତାର ଧାରଣ କରିଥିଲେ। ଭଗବାନ ପଞ୍ଚଦଶ ଅବତାରରେ ବାମନ ରୂପ ଧାରଣ କରି ବଳି ମହାରାଜଙ୍କ ଯଜ୍ଞସ୍ଥଳକୁ ଆସିଥିଲେ। ଯଦିଓ ସେ 3 ଲୋକର ରାଜା, ତଥାପି ସେ ତ୍ରିପାଦ ଭୂମି ଦାନ ମାଗିଥିଲେ ଏବଂ ବଳି ମହାରାଜଙ୍କୁ ପାତାଳକୁ ଗମନ କରିବା ପାଇଁ ପ୍ରେରଣା ଦେଇଥିଲେ। ଭଗବାନଙ୍କର 16 ଅବତାରରେ ଭଗବାନ ଭୃଗୁପତି ରୂପରେ ଅବତୀର୍ଣ୍ଣ ହୋଇ 21 ବାର ପୃଥିବୀର ସମସ୍ତ କ୍ଷତ୍ରିୟଙ୍କୁ ସଂହାର କରିଥିଲେ। କାରଣ ସେମାନେ ବ୍ରାହ୍ମଣମାନଙ୍କ ପ୍ରତି ଦ୍ରୋହ ଆଚରଣ କରିଥିଲେ, ତେଣୁ ସେ ଅତ୍ୟନ୍ତ କ୍ରୋଧିତ ହୋଇ ସେମାନଙ୍କୁ ସଂହରଣ କରିଥିଲେ। ଯେତେବେଳେ ପରଶୁରାମଙ୍କ ପିତାଙ୍କୁ ଯମଦଗ୍ନିଙ୍କୁ କାତ୍ୟାର୍ଜୁନ ନାମକ ଏକ କ୍ଷତ୍ରିୟ ରାଜା ହତ୍ୟା କରିଥିଲା, ସେତେବେଳେ ଭଗବାନ ପରଶୁରାମ କ୍ରୋଧିତ ହୋଇ 21 ବାର କ୍ଷତ୍ରିୟମାନଙ୍କୁ ସଂହାର କରିଥିଲେ। ଭଗବାନଙ୍କର ସପ୍ତଦଶ ଅବତାରରେ ଭଗବାନ ପରାଶର ମୁନି ଏବଂ ସତ୍ୟବତୀଙ୍କ ଗର୍ଭରେ ଶ୍ରୀ ବ୍ୟାସଦେବ ରୂପରେ ଆବିର୍ଭୂତ ହେଲେ। ସେ ଲୋକମାନଙ୍କୁ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ଦେଖି ଏକ ହିଁ ବେଦକୁ ବହୁ ଶାଖା ପ୍ରଶାଖାରେ ବିଭକ୍ତ କଲେ। ଅଷ୍ଟାଦଶ ଅବତାରରେ ଭଗବାନ ରାଜା ରାମଚନ୍ଦ୍ର ରୂପରେ ଆବିର୍ଭୂତ ହେଲେ। ସେ ଦେବତାମାନଙ୍କର ଅଭୀଷ୍ଟ ସିଦ୍ଧି ନିମିତ୍ତ ଭାରତ ମହାସାଗରକୁ ନିୟନ୍ତ୍ରଣ କରି ଏବଂ ତତ୍ପରେ ସମୁଦ୍ରର ଅପର ପାର୍ଶ୍ୱରେ ରହୁଥିବା ନାସ୍ତିକ ରାଜା ରାବଣକୁ ବଧ କରି ଅତି ମାନବୀୟ ଶକ୍ତି ପ୍ରଦର୍ଶନ କରିଥିଲେ। ଭଗବାନ ଊନବିଂଶ ଅବତାରରେ ଶ୍ରୀ ବଳରାମ ରୂପରେ ପ୍ରକଟ ହୋଇଥିଲେ ଏବଂ ବିଂଶ ଅବତାରରେ ଭଗବାନ ଶ୍ରୀକୃଷ୍ଣ ରୂପରେ ଯଦୁବଂଶର ବୃଷ୍ଣି ପରିବାରରେ ଅବତୀର୍ଣ୍ଣ ହେଲେ ଏବଂ ସେ ବଳରାମଙ୍କ ସହିତ ପୃଥିବୀର ଭାର ହରଣ କଲେ। ତତ୍ପରେ ଭଗବାନ 21ତମ ଅବତାରରେ କଳିଯୁଗର ପ୍ରାରମ୍ଭରେ
ଅଞ୍ଜନାଙ୍କ ପୁତ୍ର ରୂପେ ଭଗବାନ ବୁଦ୍ଧ ରୂପରେ ପ୍ରଭୁ ଗୟା ପ୍ରଦେଶରେ ଆବିର୍ଭୂତ ହେବେ। ଭଗବତ୍ ବିଦେଶମାନଙ୍କୁ ସମ୍ମୋହିତ କରିବା ହେବ ତାଙ୍କର ଆବିର୍ଭାବର ଉଦ୍ଦେଶ୍ୟ। ଭଗବାନ ବୁଦ୍ଧାବତାର ଗ୍ରହଣ କରିଥିଲେ, କାରଣ ଯେତେବେଳେ ବ୍ରାହ୍ମଣମାନେ ଏବଂ ଅନେକ ଲୋକମାନେ ରାଜାମାନେ ଦୁରାଚରଣ କରିବା ଆରମ୍ଭ କରିଥିଲେ ଏବଂ ପଶୁମାନଙ୍କୁ ଅନିୟମିତ ଭାବରେ ବଧ କରିବା ଆରମ୍ଭ କରିଥିଲେ, ସେତେବେଳେ ଭଗବାନ ବୁଦ୍ଧ ରୂପରେ ଆବିର୍ଭୂତ ହୋଇଥିଲେ ଏବଂ ଭଗବାନ ବୁଦ୍ଧ ଧ୍ୟାନ ଯୋଗରେ ଲୋକମାନଙ୍କୁ ମୁକ୍ତି ନିମିତ୍ତ ପ୍ରେରଣା ଦେଇଥିଲେ ଏବଂ ଭଗବାନ ବୁଦ୍ଧ ବେଦକୁ ମଧ୍ୟ ନିନ୍ଦା କରିଥିଲେ। ଭଗବାନଙ୍କର 22ତମ ଅବତାର କଳ୍କି ଅବତାର। ଏହି ଅବତାର ଭଗବାନଙ୍କର ଆଗକୁ ପ୍ରକଟିତ ହେବ। ଭଗବାନ ବିଷ୍ଣୁ ଯଶାଙ୍କ ପୁତ୍ର ରୂପେ ଆବିର୍ଭୂତ ହେବେ ଏବଂ ଏହି ସମୟରେ ପୃଥିବୀର ଶାସନବର୍ଗଙ୍କର ଅଧପତନ ହୋଇ ପ୍ରାୟ ଦସ୍ୟୁରେ ପରିଣତ ହୋଇଯାଇଥିବେ। ଭଗବାନ ବିହାରର ସମ୍ବଳ ଗ୍ରାମରେ ବିଷ୍ଣୁଯଶା ନାମକ ବ୍ରାହ୍ମଣ ଗର୍ଭରୁ ଭଗବାନ କଳ୍କି ଅବତାର ଧାରଣ କରିବେ। ଏହାପରେ ସୁତ ଗୋସ୍ୱାମୀ ସୌନକାଦି ଗୋଷ୍ଠୀମାନଙ୍କୁ କହୁଛନ୍ତି, ହେ ବ୍ରାହ୍ମଣଗଣ, ଯେପରି ଜଳର ଅକ୍ଷୟ ଭଣ୍ଡାରରୁ ଅଗଣିତ ଛୋଟ ଛୋଟ ନଦୀ ପ୍ରବାହିତ ହୁଏ, ଠିକ୍ ସେହିପରି ଭଗବାନଙ୍କଠାରୁ ଅସଂଖ୍ୟ ଅବତାର ପ୍ରକଟ ହେଉଥାନ୍ତି। ସେ ଅବତାର ଗୁଡ଼ିକ ଭଗବାନ ଭକ୍ତ ନିମିତ୍ତ ଧାରଣ କରିଥାନ୍ତି। ସମସ୍ତ ଋଷି ମୁନିଗଣ, ଦେବତାଗଣ ଏବଂ ମନୁଙ୍କର ଉତ୍ତରାଧିକାରୀଗଣ, ଯେଉଁମାନେ କି ସ୍ୱତନ୍ତ୍ର ଭାବେ ଶକ୍ତିଶାଳୀ ଭଗବାନଙ୍କର ଅଂଶ କଳା ଅଟନ୍ତି, ଏମାନଙ୍କ ମଧ୍ୟରେ ପ୍ରଜାପତିମାନେ ଅଛନ୍ତି। ଉପରେ କୁହାଯାଇଥିବା ଅବତାରଗଣ ଭଗବାନଙ୍କର ସାଂଶ କିମ୍ବା ଅଂଶର ଅଂଶ କଳା ଅଟନ୍ତି, କିନ୍ତୁ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ବା ପରମ ପୁରୁଷ ଭଗବାନ ଅଟନ୍ତି। ଯେତେବେଳେ ନାସ୍ତିକମାନେ ଗୋଳମାଳ ସୃଷ୍ଟି କରନ୍ତି, ସେମାନେ ଏ ଲୋକରେ ଅବତୀର୍ଣ୍ଣ ହୁଅନ୍ତି। ଭଗବାନ ଆସ୍ତିକମାନଙ୍କୁ ଓ ଭକ୍ତମାନଙ୍କୁ ସୁରକ୍ଷା ଦେବା ନିମିତ୍ତ ଅବତାର ଗ୍ରହଣ କରନ୍ତି। ଏହି କଥା ଭଗବାନ ଗୀତାରେ ମଧ୍ୟ କହିଛନ୍ତି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ च ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ଅର୍ଥାତ୍ ସାଧୁମାନଙ୍କୁ ପରିତ୍ରାଣ କରିବା ନିମିତ୍ତ ଏବଂ ଅସୁରମାନଙ୍କୁ ବିନାଶ କରିବା ନିମିତ୍ତ ମୁଁ ପ୍ରତି ଯୁଗରେ ଅବତାର ଗ୍ରହଣ କରିଥାଏ। ଯେଉଁ ବ୍ୟକ୍ତି ସାବଧାନତା ପୂର୍ବକ ଭଗବାନଙ୍କର ସବୁ ଗୁହ୍ୟତମ ଆବିର୍ଭାବର ଲୀଳା ସକାଶେ ଓ ସକାଳେ ଏବଂ ସନ୍ଧ୍ୟାରେ ଭକ୍ତିପୂର୍ବକ ପାଠ କରେ, ସେ ସମ୍ପୂର୍ଣ୍ଣ ରୂପେ ଦୁଃଖରୁ ମୁକ୍ତ ହୋଇଯାଏ। ଭୌତିକ ଜଗତରେ ଦୃଷ୍ଟିଗୋଚର ହେଉଥିବା ଭଗବାନଙ୍କର ବିରାଟ ବିଶ୍ୱରୂପ କାଳ୍ପନିକ ଅଟେ। ଏହା ଅଳ୍ପଜ୍ଞମାନଙ୍କୁ ଭଗବାନଙ୍କର ରୂପ ସମ୍ବନ୍ଧରେ ଏକ ପ୍ରାଥମିକ ଧାରଣା ଦେବା ନିମିତ୍ତ ଉଦ୍ଦିଷ୍ଟ, କିନ୍ତୁ ବାସ୍ତବରେ ଭଗବାନଙ୍କର ଭୌତିକ ରୂପ ନାହିଁ। ମେଘ ଓ ଧୂଳିକଣା ବାୟୁ ଦ୍ୱାରା ଇତସ୍ତତ ହୁଏ, କିନ୍ତୁ ଅଳ୍ପ ବୁଦ୍ଧି ଲୋକମାନେ କହନ୍ତି ଯେ ଆକାଶ ମେଘୁଆ ହୋଇଛି ଏବଂ ବାୟୁମଣ୍ଡଳ ଅପରିଷ୍କାର ହୋଇଛି। ଠିକ୍ ସେହିପରି ସେମାନେ ବିଶୁଦ୍ଧ ଆତ୍ମା ଉପରେ ପ୍ରାକୃତ ଶରୀର ଆରୋପ କରନ୍ତି। ଏହି ବିରାଟ ରୂପର ସ୍ଥୂଳ ଧାରଣାର ବାହାରେ ଏକ ସୂକ୍ଷ୍ମ ରୂପର ଧାରଣା ଅଛି, ଯାହାର କୌଣସି ବାହ୍ୟ ରୂପ ନାହିଁ, ଯାହା ଅଦୃଷ୍ଟ, ଅଶ୍ରୁତ ଏବଂ ଅବ୍ୟକ୍ତ ଅଟେ। ଏହି ସୂକ୍ଷ୍ମତାର ବାହାରେ ଜୀବର ନିଜ ସ୍ୱରୂପ ଅଛି, ସେଇଥିଯୋଗୁଁ ସେ ବାରମ୍ବାର ଜନ୍ମ ନେଉଛି। ଯେତେବେଳେ ବ୍ୟକ୍ତି ଆତ୍ମାନୁଭୂତି ଲାଭ କରେ ଯେ ଉଭୟ ସ୍ଥଳ ଏବଂ ସୂକ୍ଷ୍ମ ଶରୀରର ବିଶୁଦ୍ଧ ଆତ୍ମା ସହିତ କୌଣସି ସମ୍ପର୍କ ନାହିଁ, ସେତେବେଳେ ସେ ନିଜକୁ ସାକ୍ଷାତ୍ ଭଗବାନଙ୍କୁ ଏକ ସାଥିରେ ଦେଖିପାରେ। ଭଗବାନଙ୍କ କୃପା ହେତୁ ଯେବେ ମାୟାଶକ୍ତି ତିରୋହିତ ହୋଇଯାଏ ଏବଂ ଜୀବ ଜ୍ଞାନସମୃଦ୍ଧ ହୋଇଉଠେ, ତେବେ ତତ୍କ୍ଷଣାତ୍ ସେ ଆତ୍ମଦର୍ଶନରେ ଜାଜ୍ଜ୍ୱଲ୍ୟମାନ ହୋଇଉଠେ ଏବଂ ନିଜର ମହିମାରେ ପ୍ରତିଷ୍ଠିତ ହୋଇଯାଏ। ଏହିପରି ଭାବରେ ପଣ୍ଡିତମାନେ ସେହି ଅଜନ୍ମା ଓ ଅକର୍ମା ଭଗବାନଙ୍କର ଜନ୍ମକର୍ମର ବର୍ଣ୍ଣନା କରନ୍ତି, ଯାହାକି ବୈଦିକ ସାହିତ୍ୟର ଅଜ୍ଞେୟ ଅଟେ। ସେ ହୃଦୟରେ ଥିବା ଭଗବାନ ଅଟନ୍ତି। ଯାହାଙ୍କର କର୍ମ ସଦା ନିର୍ମଳ ଓ ଦିବ୍ୟ ଅଟେ, ସେହି ଭଗବାନ ସର୍ବଶକ୍ତିମାନ, ଷଡ଼୍ ଇନ୍ଦ୍ରିୟ ଏବଂ ଷଡ଼୍ ଐଶ୍ୱର୍ଯ୍ୟର ସ୍ୱାମୀ ଅଟନ୍ତି। ସେ ଏହି ଦୃଶ୍ୟମାନ ଜଗତର ସୃଷ୍ଟି, ପାଳନ ଓ ସଂହାରକର୍ତ୍ତା ହେଲେ ମଧ୍ୟ ତଥାପି ସେ ସେଥିରେ ଆଦୌ ଆସକ୍ତ ହୁଅନ୍ତି ନାହିଁ। ସେ ସର୍ବଜୀବ ଅନ୍ତର୍ବାସୀ ଓ ସଦା ମୁକ୍ତ ଥାନ୍ତି।
ମୂର୍ଖ ବ୍ୟକ୍ତି ସ୍ୱଳ୍ପ ଜ୍ଞାନ ଯୋଗୁଁ ଭଗବାନଙ୍କର ରୂପ, ନାମ ଏବଂ କର୍ମର ଦିବ୍ୟତାକୁ ବୁଝିପାରେ ନାହିଁ କିମ୍ବା କଳ୍ପନା କରିପାରେ ନାହିଁ ବା ଭାଷାରେ ବ୍ୟକ୍ତ କରିପାରେ ନାହିଁ। ଭଗବାନ ଏକ ନାଟ୍ୟକାର ସଦୃଶ ନାଟ୍ୟଶାଳାରେ ନାନା ପ୍ରକାର ନାଟକ ହିଁ ପ୍ରଦର୍ଶନ କରୁଛନ୍ତି। ଚକ୍ରଧାରୀ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ଯେଉଁମାନେ ନିରନ୍ତର ନିଃସର୍ତ୍ତ ଭାବରେ ପରମ ପ୍ରୀତିପୂର୍ବକ ସେବାର୍ପଣ କରୁଛନ୍ତି, କେବଳ ସେଇମାନେ ହିଁ ବ୍ରହ୍ମାଣ୍ଡ କର୍ତ୍ତାମାନଙ୍କର ମହିମା, ଗାରିମା ଓ ଦିବ୍ୟତା କଥା ଜାଣିପାରନ୍ତି। ମନୁଷ୍ୟ କେବଳ ଏହି ପ୍ରକାର ଜିଜ୍ଞାସା କରିବା ଦ୍ୱାରା ସଂସାରରେ ସଫଳ ଏବଂ ପୂର୍ଣ୍ଣ ଜ୍ଞାନବାନ ହୋଇପାରେ। କାରଣ ସେ ସମସ୍ତ ବ୍ରହ୍ମାଣ୍ଡର ନାଥ ଭଗବାନଙ୍କର ଦିବ୍ୟ ଆନନ୍ଦମୟୀ ପ୍ରୀତିର ଆହ୍ୱାନ ହିଁ କରିଥାଏ। ଏହି ପ୍ରକାର ଜିଜ୍ଞାସୁ ଆବର୍ତ୍ତନରୁ ଶତପ୍ରତିଶତ ଉଦ୍ଧାର କରିବାକୁ ଈଶ୍ୱର ଅଙ୍ଗୀକାରବଦ୍ଧ। ଏହି ଶ୍ରୀମଦ୍ ଭାଗବତମ୍ ଭଗବାନଙ୍କର ବାଣୀ ରୂପରେ ଅବତାର ଅଟନ୍ତି ଏବଂ ଭଗବାନଙ୍କର ଅବତାର ଶ୍ରୀଳ ବ୍ୟାସଦେବଙ୍କ ଦ୍ୱାରା ଏହା ପ୍ରଣୀତ ହୋଇଅଛି। ସମସ୍ତ ଲୋକଙ୍କର ଅନ୍ତିମ କଲ୍ୟାଣାର୍ଥେ ଏହା ରଚିତ ହୋଇଅଛି ଏବଂ ଏହା ପୂର୍ଣ୍ଣ ସଫଳ, ପୂର୍ଣ୍ଣ ଆନନ୍ଦମୟ ଓ ସର୍ବଗୁଣାନ୍ୱିତ ଶାସ୍ତ୍ର ଅଟେ। ବିଶ୍ୱର ସମସ୍ତ ଇତିହାସ ଓ ସମଗ୍ର ବୈଦିକ ସାହିତ୍ୟର ସାର ସଂଗ୍ରହ କରି ଶ୍ରୀ ବ୍ୟାସଦେବ ଆତ୍ମଦର୍ଶୀ ଋଷିମାନଙ୍କର ପରମ ପୂଜ୍ୟ ତାଙ୍କର ପୁତ୍ର ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଦାନ କରିଥିଲେ। ଶ୍ରୀଳ ବ୍ୟାସଦେବଙ୍କ ନନ୍ଦନ ଶ୍ରୀଳ ଶୁକଦେବ ଗୋସ୍ୱାମୀ ମହାନ ସମ୍ରାଟ ଶ୍ରୀ ପରୀକ୍ଷିତଙ୍କୁ ଶ୍ରୀମଦ୍ ଭାଗବତମ୍ କଥା ଶୁଣାଇଥିଲେ। ସେ ଗଙ୍ଗା କୂଳରେ ମୁନି ଋଷିମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ମୃତ୍ୟୁ ଲାଭ ନିମିତ୍ତ ଅନଶନ କରି ବସିଥିଲେ। ଏହି ଭାଗବତ ପୁରାଣ ସୂର୍ଯ୍ୟଙ୍କ ସଦୃଶ ଉଜ୍ଜ୍ୱଳ ଏବଂ ଭଗବାନ କୃଷ୍ଣଙ୍କର ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ ପରେ ଏହି ପୁରାଣ ଧର୍ମ ଜ୍ଞାନାଦି ସହ ଉଦିତ ହେଲା। କଳିଯୁଗର ତୀବ୍ର ଅଜ୍ଞାନ ଅନ୍ଧକାର ଯୋଗୁଁ ଯେଉଁମାନଙ୍କ ଦୃଷ୍ଟି ନଷ୍ଟ ହୋଇଯାଇଛି, ସେମାନେ ଏହି ପୁରାଣରୁ ଆଲୋକ ପ୍ରାପ୍ତ ହେବେ। ହେ ପଣ୍ଡିତ ବ୍ରାହ୍ମଣଗଣ, ଯେତେବେଳେ ସମ୍ରାଟ ପରୀକ୍ଷିତଙ୍କ ଉପସ୍ଥିତିରେ ଶ୍ରୀଳ ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତମ୍ ଆବୃତ୍ତି କରିଥିଲେ, ସେତେବେଳେ ତାଙ୍କରି କୃପାରୁ ମୁଁ ଅତ୍ୟନ୍ତ ଧ୍ୟାନର ସହିତ ତାହା ଶ୍ରବଣ କରୁଥିଲି। ମୁଁ ସେହି ମହାନ ଓ ଅତ୍ୟନ୍ତ ଶକ୍ତିଶାଳୀ ମହର୍ଷିଙ୍କଠାରୁ ଶ୍ରୀମଦ୍ ଭାଗବତମ୍ ଶିକ୍ଷା କରିଥିଲି। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ଅବତାରର ଉତ୍ସ ଶୀର୍ଷକ ଶ୍ରୀମଦ୍ ଭାଗବତମ୍ର ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କୁ ଚତୁର୍ଥ ଅଧ୍ୟାୟ ବର୍ଣ୍ଣନା କରିବି।